ବିଦ୍ୟା ଏବଂ ବିଦ୍ୟାର୍ଥୀମାନଙ୍କୁ ଭଲ ପାଉଥିବା ସମାଜର ସବୁ ବର୍ଗର ବ୍ୟକ୍ତିମାନଙ୍କୁ ଆମ୍ଭର ନମସ୍କାର। ଆନୁଷ୍ଠାନିକ ଭାବେ ଆମ୍ଭ ଅନୁଷ୍ଠାନ ପକ୍ଷରୁ ଦିଆଯାଉଥିବା ମୋଟିଭେସନାଲ୍ ଟକ୍ସ ବା ପ୍ରେରଣାଦାୟୀ କଥା କବିତା ଓ ସକାରାତ୍ମକ ରମ୍ୟ ରଚନା ବିଦ୍ୟାର୍ଥୀମାନଙ୍କ ମାନସିକ ବୌଦ୍ଧିକ ଏବଂ ନୈତିକ ବିକାଶ ନିମନ୍ତେ ସହାୟ ହୋଇଥାଏ, ଯଦ୍ୱାରା ବିଦ୍ୟାର୍ଥୀ ଶିକ୍ଷାର ପ୍ରକୃତ ମୂଲ୍ୟବୋଧକୁ ହୃଦୟଙ୍ଗମ କରି ନିଜେ ଭଲ ମଣିଷ ହେବା ସହିତ ଦେଶ ଜାତିର ଉତ୍ତରତର ଉନ୍ନତି କରିଥାଏ। ଏହିପରି ମହତ୍ତ୍ୱପୂର୍ଣ୍ଣ ବିଦ୍ୟାର୍ଥୀ ବିକାଶ ଓ ସମାଜ ଉପଯୋଗୀ କାର୍ଯ୍ୟକ୍ରମ ଶ୍ରୀ ଏଜୁକେସନ୍ ପକ୍ଷରୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ସମ୍ପୂର୍ଣ୍ଣ ମାଗଣାରେ ଆୟୋଜନ କରାଯାଉଛି। ଏଣୁ ଆପଣଙ୍କୁ ଅନୁରୋଧ, ଏହି ବିଦ୍ୟାର୍ଥୀ ବିକାଶ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କୁ ପ୍ରକୃତ ଶିକ୍ଷାର ମୂଲ୍ୟବୋଧକୁ ହୃଦୟଙ୍ଗମ କରାନ୍ତୁ। ଏଣୁ ଆପଣଙ୍କୁ ଅନୁରୋଧ, ଏହି ବିଦ୍ୟାର୍ଥୀ ବିକାଶ ସମାଜ ଉପଯୋଗୀ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୁଅନ୍ତୁ ଏବଂ ବିଦ୍ୟାର୍ଥୀମାନଙ୍କୁ ପ୍ରକୃତ ଶିକ୍ଷାର ମୂଲ୍ୟବୋଧକୁ ହୃଦୟଙ୍ଗମ କରାନ୍ତୁ। ଆପଣଙ୍କୁ ଅନୁରୋଧ, ଏହି ବିଦ୍ୟାର୍ଥୀ ବିକାଶ କାର୍ଯ୍ୟକ୍ରମରେ ଆମ୍ଭମାନଙ୍କ ସହିତ ସାମିଲ ହୁଅନ୍ତୁ, ବିଦ୍ୟାର୍ଥୀମାନଙ୍କୁ ପ୍ରକୃତ ଶିକ୍ଷାର ମୂଲ୍ୟବୋଧକୁ ହୃଦୟଙ୍ଗମ କରାନ୍ତୁ। ଆମ୍ଭର ଯୋଗାଯୋଗର ଠିକଣା ଶ୍ରୀକ୍ ଏଜୁକେସନ୍ ଆଣ୍ଡ ଜବ୍ସ S19 ଗ୍ରୀନ୍ ଗାର୍ଡେନ୍ କଲିଙ୍ଗ ବିହାର ପାତ୍ରପଡ଼ା ଭୁବନେଶ୍ୱର। ମୋବାଇଲ 9437476479।